ସରକାରଙ୍କର ମଦ ପୋଷଣ ଯୋଜନା ଭାଙ୍ଗୁଛି ସଂସାର, ଉଜୁଡ଼ି ଯାଉଛି ପରିବାର, ବଢ଼ୁଛି ଅପମିଶ୍ରଣ, ଚାଲି ଯାଉଛି ଜୀବନ, ମଥାରୁ ଲିଭୁଛି ସିନ୍ଦୁର, ଜୀବନ ହେଉଛି ଚାରଖାର। ମଦ ଆଉ ନିଶା ରାଜ୍ୟବାସୀଙ୍କୁ ନିଜ ଆଁରେ ଭରି ସାରିଥିବା ବେଳେ ଏଥିପ୍ରତି ସରକାର ସଚେତନ ଅଛନ୍ତି ତ? ଆସନ୍ତୁ ପ୍ରଥମେ କିଛି ଘଟଣା ଉପରେ ନଜର ପକାଇ ନେବା। ବିଧବା ନମ୍ବର ୱାନ୍ ପୂଜା ମୁଣ୍ଡା, ବୟସ ମାତ୍ର 25 ବର୍ଷ, କେନ୍ଦୁଝର ସଦର ବ୍ଲକ ଶଙ୍କରପୁର ଗାଁ ବାସିନ୍ଦା। ଯେଉଁ ବୟସରେ ମଥାରେ ସିନ୍ଦୁର ଝଟକିବା କଥା, ଆଜି ସେ ମଥା ଶ୍ରୀହୀନ ହୋଇପଡ଼ିଛି। ସୁହାଗ ଉଜାଡ଼ି ଦେଇଛି ବିଷାକ୍ତ ମଦ। 22 ବର୍ଷ ବୟସରୁ ସ୍ୱାମୀ ରମିନ ମୁଣ୍ଡାଙ୍କୁ ହରାଇ ପୂଜା ଏବେ ପୁରା ଅସହାୟ। ତାଙ୍କ କହିବା କଥା, ଗାଁର ଦେଶୀ ମଦ ଭାଟିରୁ ବିଷାକ୍ତ ମଦ ପିଇ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ପରିବାରର ଏକମାତ୍ର ରୋଜଗାରିଆ ମଣିଷକୁ ହରାଇବା ପରେ କେମିତି ଯେ ଜୀବନ ବିତୁଥିବ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ନିରୁପାୟ ହୋଇ ଶେଷକୁ ମୂଲ ମଜୁରୀ କରି ପେଟ ଭରୁଛନ୍ତି ପୂଜା। ନାଇଁ ବତା ମିଳୁ ନାହିଁ, ଚାଉଳ ମିଳୁ ନାହିଁ, କିଛି ନାହିଁ, ଆଉ ମୁଁ ବହୁତ ଅସୁବିଧାରେ ଚଳୁଛି। ଆଉ ମୋର ଆଗରେ ନାହିଁ କି ପଛରେ ନାହିଁ, କେହି ନାହିଁ। ସ୍ୱାମୀ କେମିତି ମରିଗଲେ? ସ୍ୱାମୀ ମରିଯାଇଛନ୍ତି, 3 ବର୍ଷ ହେଇଛି, 3 ବର୍ଷ ହେଇଛି, ଆଉ ମୋତେ କିଛି ମିଳୁନାହିଁ। ତାଙ୍କୁ ଜ୍ୱର ହୋଇଥିଲା, ମଦ ହି ପିଉଥିଲେ, ଛାଡ଼ୁନଥିଲେ, ଆଉ ଯେତେ ମନା କଲେ ବି। ଆଉ ବିଧବା ନମ୍ବର 2 ସାବି ମୁଣ୍ଡା, ବୟସ 55 ବର୍ଷ, ଏହି ଶଙ୍କରପୁର ଗାଁର ବାସିନ୍ଦା। ସ୍ୱାମୀ ଓ ପୁଅ ବୋହୂଙ୍କୁ ନେଇ ହସ ଖୁସିରେ ପରିବାର ଚଳୁଥିଲା, ହେଲେ ମଦ ରାକ୍ଷ ଆସ ୟାଙ୍କ ଜୀବନକୁ ବି ଛାରଖାର କରିଦେଇଛି। ସେହି ଦେଶୀ ମଦ ଭାଟିର ବିଷାକ୍ତ ମଦ ପିଇ ତାଙ୍କ ସ୍ୱାମୀ ଏବଂ ପୁଅ ବୋହୂ ଅକାରଣରେ ଜୀବନ ହରାଇଛନ୍ତି, ଫଳରେ ଏହି ପରିଣତ ବୟସରେ ବେଶ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ସାବି। ସାବିଙ୍କ ଦୁଃଖ ଦେଖି ସମୟ ସମୟରେ ତାଙ୍କ ଜ୍ୱାଇଁ ଆସି ତାଙ୍କୁ ସାହାଯ୍ୟ କରିଯାଆନ୍ତି। ଶାଶୁ ଆଜ୍ଞା କେମିତି ଚଳୁଛି? ମୁଁ ଆସିକି ରହୁଛି ଆଜ୍ଞା, ଦେବା ନେବା କରୁଛି। ଶାଶୁ ଗୁଟା ଖାଲି ଅଛି ଆଜ୍ଞା, ସେ ସଢ଼ା ପିଲା 2-3 ଥର ମରିଗଲେ ଆଜ୍ଞା, ବାଟି ମଦ ପିଇକିରି ଶ୍ୱଶୁର ଗୁଡ଼ା ବି ଆଜ୍ଞା ଛାଡ଼ିକି ପଳେଇଲେ, ସେମାନେ ବି ଆଉ ନା କେହି ନାହାନ୍ତି। ସେ ବାଂଶପାଳରୁ ଆସିକିରି ମୁଁ ଜ୍ୱାଇଁଟା ଆଜ୍ଞା ମୁଁ ସବୁ ସେବା କରୁଛି ଗୁଡ଼ିକୁ। ଖାଲି ପୂଜା କି ସାବି ନୁହନ୍ତି, ଏହି ଗାଁରେ ୟାଙ୍କ ଭଳି ଅନେକ ମହିଳା ରହିଛନ୍ତି, କିଏ ନିଜ ସ୍ୱାମୀ ତ କିଏ ନିଜ ପୁଅକୁ ତ କିଏ ନିଜ ବାପାଙ୍କୁ ହରାଇ ଆଜି ସର୍ବହରା ହୋଇଛନ୍ତି। ବିଷାକ୍ତ ମଦ ପିଇ ଏହି ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି, ହେଲେ ଏଥିପ୍ରତି ନା ସରକାରଙ୍କର ନିଘା ଅଛି, ନା ପ୍ରଶାସନ କିଛି ପଦକ୍ଷେପ ନେଇଛି। ଯେଉଁଠି ଅଧିକ ମଦ ବିକିଲେ ପୁରସ୍କାର ଦେବାକୁ ଘୋଷଣା କରାଯାଉଛି, ସେଠି ସରକାରଙ୍କଠୁ କ'ଣ ବା ଆଶା କରାଯାଇପାରେ? ତେବେ ଏନେଇ ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ପରେ ସବୁ ସତ ଅନୁମାନ କରିହେଉଛି। ଶଙ୍କରପୁର ମୁଣ୍ଡା ସାହିରେ ଥିବା ଏହି ଦେଶୀ ମଦଭାଟିରେ ମହୁଲି ମଦ ପ୍ରସ୍ତୁତ କରି ଭାଟି ସହ ଶଙ୍କରୀ, ଗୋବର୍ଦ୍ଧନ ଓ ସଦରପଡ଼ା ଅଞ୍ଚଳରେ ବିକ୍ରି କରିବାକୁ ଅନୁମତି ମିଳିଛି। ଏଥିପାଇଁ ପ୍ରତି ମାସରେ ଲାଇସେନ୍ସ ଫି ବାବଦକୁ ସରକାର ନେଉଛନ୍ତି 3,29,500 ଟଙ୍କା, ଯାହାଫଳରେ ଅଧିକ ଲାଭ କମାଇବା ଇରାଦାରେ ମଦରେ ବିଷାକ୍ତ ଦ୍ରବ୍ୟ ମିଶ୍ରଣ କରି ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସୂଚନା ନଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ମଦ ପିଇବା ଆଜ୍ଞା, ମଦ ତ ଏଠି ସବୁଆଡ଼େ ଜାଗା ମଦ ବିକ୍ରି ହେଉଛି, ମହୁଲି ମଦ, ତା ସାଙ୍ଗକୁ ଏଠି ଭାଟି ଫାଟି ବି ହେଇଛି, ଆଉ ମଦର ଠିକ୍ ଉଚ୍ଚ ମାନ ତାର କ'ଣ କରୁଛନ୍ତି କ'ଣ ନାହିଁ କିଛି ତ ଜଣାପଡ଼ୁନି। ତା'ପରେ ବିଶେଷ କରି ମଦରେ ୟୁରିଆ ଫିଉରିଆ ସବୁ ମିଶିକି ଆସୁଛି, ଯଦ୍ୱାରା ଲୋକ ଖାଇକି ମୃତ୍ୟୁବରଣ କରୁଛନ୍ତି, ଅକାଳ ମୃତ୍ୟୁ କରୁଛନ୍ତି। ମଦ ପିଇକି କହିଲେ ଆଜ୍ଞା ଭାଟି ଗୋଟେ ହେଇଯାଇଛି, ଯେତେ ଚେଷ୍ଟା କଲେ ବି ଭାଟି ବନ୍ଦ ହେଉନାହିଁ ଆଜ୍ଞା। ଭାଟିଟାକୁ କେମିତି ହଟେଇବାର ଆପଣମାନେ ଯଦି ସହଯୋଗ ହେବେ ତାହେଲେ ଭାଟି ହଟିଯିବ ଆଜ୍ଞା। ଆପଣମାନେ ନାଞ୍ଚ ଖାଇକିରି ଆଜ୍ଞା ସବୁ କରୁଛନ୍ତି ଏଇଆ। ଏଇ ବାବଦକୁ ନେଇକି ଏଇ ବିଷୟରେ ଆମ ପାଖକୁ କୌଣସି ପ୍ରକାର କମ୍ପ୍ଲେନ୍ ହସ୍ତଗତ ହେଇନାହିଁ। ଏଇ ପ୍ରକାର ଯଦି କମ୍ପ୍ଲେନ୍ ଆମ ହାତରେ ହସ୍ତଗତ ହୁଏ କି କିଏ ବି ଆମକୁ କମ୍ପ୍ଲେନ୍ କରନ୍ତି ଇନ୍ ରିଟିନ୍ ହଉ, ଆମେ ସ୍ପେଶାଲି ଇନ୍ ରିଟିନ୍ କମ୍ପ୍ଲେନ୍ ଉପରେ ବେଶୀ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ପାଇଁ ଗୋଟେ ସପୋର୍ଟ ମିଳିଯାଏ। ତ ଏଇ ପ୍ରକାର ଯଦି ସେଠି କିଛି ଯଦି ବିଷାକ୍ତ ମଦ ବିକିବୁ ପୁଣି ତାକୁ ଅଧିକ ଇଣ୍ଟୋକ୍ସିକେଟେଡ୍ କରିବା ପାଇଁ କିମ୍ବା ଅଧିକ ନିଶା କରିବା ପାଇଁ ସେ ଭଳି ଯଦି ଆପତ୍ତି ଅଭିଯୋଗ କିଛି ଆସେ, ଆମେ ତାକୁ ଯାହା ଆମର ଆଇନତଃ ତାକୁ ଆମେ ପ୍ରପର୍ଲି ଇନକ୍ୱାରି କରିକି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା କେବଳ କେନ୍ଦୁଝରର ଘଟଣା ନୁହେଁ, ରାଜ୍ୟରେ ପ୍ରତିଟି ଜିଲ୍ଲା ଏବଂ ପ୍ରତିଟି ଗାଁର ଚିତ୍ର ଏଇଆ। ତେବେ ରାଜ୍ୟରେ ମଦ ବିକ୍ରିକୁ ପ୍ରୋତ୍ସାହନ ଦେଇ ମଦ ପୋଷଣରେ ଯେଉଁ ନୂଆ ଧାରା ସରକାର ଆରମ୍ଭ କରିଛନ୍ତି, ଏହା ଏକ ସୁସ୍ଥ ସମାଜ ଗଢ଼ିବାରେ କେତେ ସହାୟକ ହେବ ସେ କଥା ଥରେ ଭାବି ଦେଖନ୍ତୁ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।